ଏଇ ହେଉଛି ସେ ରିଙ୍ଗ ରୋଡ଼। ମୁଁ ଓଡ଼ିଶାର ଶିକ୍ଷା ବିଭାଗର ମନ୍ତ୍ରୀ ଥିଲାବେଳେ ସ୍ୱର୍ଗୀୟ ବସନ୍ତ କୁମାର ବିଶ୍ୱାଳଙ୍କୁ ଆଣିକି ସେତେବେଳେ ଶୁଭଦିଆ କରେଇଥିଲି। ଏ ରିଙ୍ଗ ରୋଡ଼ ତିଆରି ହେଇଥିଲା ଏବଂ ଏ ରିଙ୍ଗ ରୋଡ଼ କଲାବେଳେ ଏଭଳି ଭାବରେ ଇଏ ରିଙ୍ଗ ରୋଡ଼କୁ କରାଯାଇଥିଲା, ଦୀର୍ଘ 20-25 ବର୍ଷ ଭିତରେ ଯେତେ ବନ୍ୟା ଆସିଛି, ଯେତେ ପରିସ୍ଥିତି ଆସିଛି, ଏ ରିଙ୍ଗ ରୋଡ଼ କେବେ ଭାଙ୍ଗିନି। ଏଇ ଯେଉଁଠି ଦେଖୁଛନ୍ତି ରିଙ୍ଗ ରୋଡ଼ ଭାଙ୍ଗିଛି, ଏଠି ସୁଇଚ୍ ଗେଟ୍ ଥିଲା। ଆଉ ଗୋଟେ ସୁଇଚ୍ ଗେଟ୍ ପାଚେରୀ ପାଖରେ ଅଛି ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ଯେଉଁ ବନ୍ୟା ଗଲା, ଏଇଟା ହେଉଛି ତୃତୀୟ ବନ୍ୟା। ଆଜିର ଯେଉଁ ବନ୍ୟା ଦେଖୁଛନ୍ତି, ଇଏ ହେଉଛି ତୃତୀୟ ବନ୍ୟା। ଏବଂ ପ୍ରଥମ ବନ୍ୟାରେ ଆନ୍ଦପୁର ସହର ଭିତରକୁ ଏ ସୁଇଚ୍ ଗେଟ୍ ସାଇଡ଼ରୁ ଇଏ କୃତ୍ରିମ ବନ୍ୟା ବା କୃତ୍ରିମ ଭାବରେ ଏ ବନ୍ଧକୁ କାଟି ଦିଆଗଲା କି ବନ୍ଧରେ ଘାଇ ହେଲା, ସେ କଥା ତ ତଦନ୍ତ ହେଲେ ଜଣାପଡ଼ିବ। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପରିସ୍ଥିତିରେ ଆନ୍ଦପୁର ସହର ଭିତରକୁ ପାଣି ପଶିଲା। ମୁଁ ବୋଧେ 1989 ମସିହା, ସରି, 1998 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ବାରମ୍ବାର ବିଧାନସଭାକୁ ଯାଇଛି। 20 ବର୍ଷ ଏମ୍ଏଲ୍ଏ ହେଇଛି, ମନ୍ତ୍ରୀ ହେଇଛି। ପ୍ରଥମେ ଯେଉଁ ବନ୍ୟା ଆମେ ଦେଖୁଥିଲୁ, ଆନ୍ଦପୁର ସହରର ତଳ ଅଞ୍ଚଳର ଲୋକମାନେ ଉଠିକି ପଳାଉଥିଲେ ବିଏନ୍ ହାଇସ୍କୁଲ, ସେ ପରିସ୍ଥିତି ଆଉ ନଥିଲା। କିନ୍ତୁ ସେ ପରିସ୍ଥିତି ସୃଷ୍ଟି ହେଲା କେମିତି, ତାକୁ ତଦନ୍ତ ସାପେକ୍ଷ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଯିଏ ହେଉଛନ୍ତି ଆମ ଜିଲ୍ଲାର ଲୋକ, ଏବଂ ଜିଲ୍ଲାପାଳ ମହୋଦୟ, ଏବେ ଆଡ଼ିସନାଲ ଚିଫ୍ ଇଞ୍ଜିନିୟର, ଏ ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ଯେ ତୁରନ୍ତ ଏ ଘାଇକୁ ପୋତି ଦିଆଯାଉ। ଇଏ ହେଉଛି ଗୋଟେ ଲାଇଫ୍ ଲାଇନ୍ ତିଆରି କରାହେଇଥିଲା। ଏ ରିଙ୍ଗ ରୋଡ଼ ହେଉଛି ଗୋଟେ ଲାଇଫ୍ ଲାଇନ୍। ଏ ଲାଇଫ୍ ଲାଇନ୍ରେ ସବୁ ଲୋକଙ୍କର ଯାତାୟାତ ଏଇ ବାଟେ ହିଁ ହେଉଥିଲା। ଏ ରିଙ୍ଗ ରୋଡ଼ କଟଅଫ୍ ହେଇଗଲା। ପ୍ରଥମ ବନ୍ୟାରେ ଜଣେ ଏଇଠି ମୃତ୍ୟୁବରଣ କଲା, ଆଉ ଜଣେ ଜୀବନ ସହିତ ସଂଗ୍ରାମ କରୁଛି ମେଡ଼ିକାଲରେ, ତାର ବାପା। ଗୁଡ଼େ ବହୁ ଗୋରୁ ଗାଈ ଭାସିଗଲେ ଏବଂ ଗତ ବନ୍ୟାରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଆମର ଆନ୍ଦପୁର ତଳପଟରେ ଲୋକ, ଫକୀରପୁରର ତଳ 10 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ର ଲୋକ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ଆଜି ସେ ବନ୍ୟା ଯେଉଁଦିନ ପ୍ରଥମ ପ୍ରଥମ ପରିସ୍ଥିତିରେ ଆସିକି ଦେଖିବାକୁ ଆସିଥିଲି, ମୁଁ ଯେତେବେଳେ ଦେଖିଲି, ସେତେବେଳେ ଆଡ଼ିସନାଲ ଯିଏ ଅଛନ୍ତି ଚିଫ୍ ଇଞ୍ଜିନିୟର, ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣ ତାକୁ କୌଣସି କଣ୍ଟ୍ରାକ୍ଟରକୁ ଅପେକ୍ଷା ନ କରି ଏହାକୁ ଡିପାର୍ଟମେଣ୍ଟଲି ତୁରନ୍ତ ଏହାକୁ ବନ୍ଦ କରନ୍ତୁ, ଲୋକଙ୍କ ଯାତାୟାତର ବ୍ୟବସ୍ଥା କରନ୍ତୁ। ସେ ବନ୍ୟା ଚାଲିଗଲା, ଶିଥିଳ ହେଇଗଲା, କିଛି ବାଲି ବସ୍ତା ପକାଇଥିଲେ। ତାପରେ ଗୋଟେ ବନ୍ୟା ଆସିଲା, ଚାଲିଗଲା। ପୁଣି ଗୋଟେ ବଡ଼ ବନ୍ୟା ଆସୁଛି। ମୁଁ ଆଶ୍ଚର୍ଯ୍ୟ ହେଉଛି, ସରକାର କେମିତି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ଜିଲ୍ଲା କଥା ତାଙ୍କ ଦଳୀୟ ଲୋକ ତାଙ୍କୁ ଜଣାଉଥିବେ। ମୁଁ ଶୁଣୁଛି ଦୁଇଟା ଜାଗାରେ, ଗୋଟେ ଜାଗାରେ ବନ୍ୟା ପାଇଁ ନୀରବ ରହିଛନ୍ତି ତାଙ୍କ ଦଳ ଲୋକ କିଛି, ଆଉ କିଛି ଲୋକ ସରକାର ଥାଇକି ମଧ୍ୟ ଧାରଣାରେ ବସିଛନ୍ତି ଇଆଇସିଙ୍କ ଅଫିସ୍ ଆଗରେ, ଇଏ ଏସିଙ୍କ ଅଫିସ୍ ଆଗରେ। ସେ ତାଙ୍କ ଦଳ କଥା ଯାହା କରନ୍ତୁ, ମୁଁ କହିବା କଥା ହେଉଛି, ଇଏ କାର୍ଯ୍ୟ, ଏ ବ୍ୟବସ୍ଥା, ଏ ରେଭିନ୍ୟୁ ଜନସାଧାରଣଙ୍କର। ଆନ୍ଦପୁର ସହର ପ୍ରତି କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିକୁ ତୁରନ୍ତ ସୁଧାରିବା ପାଇଁ ମୁଁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜଣେ ମୋର ବନ୍ଧୁ, ଯିଏ ହେଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ, ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ନିଜେ ଆସିକି ଦେଖନ୍ତୁ ଏବଂ ଲାଇଫ୍ ଲାଇନ୍ କହୁଥିବା ରିଙ୍ଗ ବନ୍ଧକୁ ଯେଉଁଭଳି ଭାବରେ ଇଏ କୃତ୍ରିମ ଉପାୟରେ ଯେଉଁ ଭାଙ୍ଗି ଦିଆହେଇଛି, ନଷ୍ଟ କରି ଦିଆଯାଇଛି, ଆନ୍ଦପୁର ସହରକୁ ଦୁଇଥର ପାଣି ପଶିବାର ବ୍ୟବସ୍ଥା ହେଲାଣି, ତାକୁ ତୁରନ୍ତ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। ନହେଲେ ପରିସ୍ଥିତି ଭୟାବହ ହେବ। ଆନ୍ଦପୁର ସହର ଲୋକ ଆନ୍ଦୋଳନକୁ ବାହାରିବେ ଏବଂ ମୁଁ ସେମାନଙ୍କ ସହିତ ସାମିଲ ହେବି।